ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା ମୂଲ୍ୟ ମାତ୍ର 10 ଟଙ୍କା। ମୂଲ୍ୟ ମାତ୍ର 10 ଟଙ୍କା। ଶ୍ରୀ ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ର ନିକଟରୁ ସଂଗ୍ରହ କରି ନିଅନ୍ତୁ। ମୂଲ୍ୟ ମାତ୍ର 10 ଟଙ୍କା। ଜୟ ଶ୍ରୀ ଜଗନ୍ନାଥ। आस्ते आस्ते कालिया ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା ମୂଲ୍ୟ ମାତ୍ର 10 ଟଙ୍କା। ମୂଲ୍ୟ ମାତ୍ର 10 ଟଙ୍କା। ଶ୍ରୀ ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ର ନିକଟରୁ ସଂଗ୍ରହ କରି ନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ। जय श्री जगन्नाथ। विशेष सूचना श्रीमंदिर प्रशासन द्वारा प्रकाशित श्रीमंदिर पत्रिका मूल्य मात्र 10 टଙ୍କା। मूल्य मात्र 10 टଙ୍କା। श्री गुंडिचा मंदिर सूचना केन्द्र निकटरू संग्रह कर। जय श्री जगन्नाथ।